ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର ଜଣେ ମୃତ। ଭଦ୍ରକ ଜିଲ୍ଲା ଗେଲପୁର ଛକ ନିକଟରେ ଏକ ଦ୍ରୁତଗାମୀ ପିକଅପ୍ ଧକ୍କା ଦେବାରୁ ସାଇକେଲରେ ଭଦ୍ରକ ଆସୁଥିବା ଜଣେ ଅଜଣା ବେପାରୀଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ପଳାଉଥିବା ସମୟରେ ଏକ ବାଇକ୍ରେ ଯାଇଥିବା ସ୍ଥାନୀୟ ଅଞ୍ଚଳର ନୃସିଂହ ମଳିକ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସାଇକେଲରେ ଆସୁଥିବା ବ୍ୟବସାୟୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।